ସାମ୍ନାରେ ଯାହା କହୁଛି କହୁଛନ୍ତି, କିଛି ସତ୍ୟତା ପ୍ରମାଣ ନେଇନି, ତାକୁ ନେଇ ଗୋଟେ ବିବାଦ ଚଳୁଛି। ପ୍ରକୃତରେ ଯଦି ଜଣେ ଲୋକ ଜଣଙ୍କ ନାଁରେ ଅଭିଯୋଗ କରିବ, ତା ଦେହରେ ସତ୍ୟତା ଏବଂ ପ୍ରମାଣ ରହିବା ଆବଶ୍ୟକ କି? ଶୁଣନ୍ତୁ, ଯେଉଁମାନେ ଅଭିଯୋଗ କରନ୍ତି, ଅଭିଯୋଗର ଆବଶ୍ୟକତା ରହିଛି, କିନ୍ତୁ ସତ୍ୟତା ପ୍ରମାଣିତ କରିବାକୁ ପଡ଼ିବ। ଯେ ମିଛଟା ଜଣେ ଅଭିଯୋଗ କରିବ, ସେ କା ପୁରୁଷ? ମର୍ଦ୍ଦ ପିଲା କେବେ ହେଲେ ମିଛ କଥାଟା କହିବ କି? ଯେଉଁମାନେ କାପୁରୁଷମାନେ ମିଥ୍ୟା କଥାଟାକୁ ଡ୍ରାମାଟିକ୍ ଷ୍ଟାଇଲରେ କହିକି ପ୍ରମାଣିତ କରିବା ପାଇଁ, ଲୋକଙ୍କ ମନ ଭୁଲାଇବା ପାଇଁ କୁହନ୍ତି। କାଲି ଆପଣ ସେ ଆଲୋକ ପଢ଼ିଥିଲେ, ଝଡ଼ ସୃଷ୍ଟି ହେଇଛି। ଅନୁଭବ ପଟ୍ଟନାୟକ ସେ ବିଜେଡ଼ିରୁ ସେ କହିଲେଣି ଯେ ସୌମ୍ୟ ପଟ୍ଟନାୟକଙ୍କ ସତ୍ସାହସ ଅଛି, ଖଣ୍ଡପଡ଼ା ନିର୍ବାଚନ ପୁଣି ପୁନର୍ବାର ଛିଡ଼ା ହେଇକି ଦେଖାଯାଉ। ଶୁଣନ୍ତୁ, ସୌମ୍ୟ ପଟ୍ଟନାୟକ ଯେଉଁଟା ଉଲ୍ଲେଖ କରିଛନ୍ତି, ମୁଁ ତ ତା ଉପରେ କମେଣ୍ଟ ଦେବାକୁ ଚାହେଁନି, ତଥାପି ସମସ୍ତେ ଗ୍ରହଣ କରୁଛନ୍ତି, ସମସ୍ତେ ଗ୍ରହଣ କରୁଛନ୍ତି। କିନ୍ତୁ ସେ ଗୋଟେ ଦଳ ଭିତରେ ଅଛନ୍ତି, ବିଧାୟକ ଅଛନ୍ତି, ତାଙ୍କୁ ପୂର୍ବ ତାଙ୍କେ ଯାହା ଟିକେଟ୍ କାଟିଥିଲେ, ତାଙ୍କୁ ତାଙ୍କର ଯିଏ ପୂର୍ବତନ ବିଧାୟକ କାଉଣ୍ଟର କରୁଛନ୍ତି, ଦୁଇ ଜଣ ଯାକ ଗୋଟିଏ ଦଳର, ଦୁଇ ଜଣ ଯାକ ଗୋଟିଏ ଦଳର ହେଲେ ଇଏ ପ୍ରେଜେଣ୍ଟ, ସିଏ ପାଷ୍ଟ। ରାଜନୀତିରେ କିଏ କେତେବେଳେ ପ୍ରେଜେଣ୍ଟ ରହିବ, କିଏ କେତେବେଳେ ପାଷ୍ଟ ରହିବ, ଏଇଟା କହିହେବନି।